ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବାହାଘର ଭଳି ଏକ ପବିତ୍ର ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ଏକ କନ୍ୟା ବା ଆମେ କହିପାରିବା କନ୍ୟାଙ୍କର ବର ଫେରାର ହୋଇଯାଇଛନ୍ତି, ମଙ୍ଗୁଳା ହୋଇ ରହିଯାଇଛନ୍ତି ଏକ କନ୍ୟା। ଏମିତି ବାହାଘରକୁ ନେଇକି ଏକ ଆପଣମାନେ ଡେଲି ଡେଲି ଅଜବ ଘଟଣା ଦେଖିବାକୁ ମିଳୁଥିବ, କାରଣ ପ୍ରତ୍ୟେକ ଦିନ ଏମିତି ଘଟଣା ଦେଖିବାକୁ ମିଳୁଛି। ସେମିତି ଏକ ଅଦ୍ଭୁତ ଘଟଣା ଘଟିଛି, କାରଣ ବରଣମାଳା କାର୍ଯ୍ୟକ୍ରମ ସରିବା ପରେ ଦୁଇ ପରିବାର ବିବାହ ପାଇଁ ପ୍ରସ୍ତୁତ ହେଉଥିଲା ବେଳେ ହଠାତ୍ ଅଦୃଶ୍ୟ ହୋଇଯାଇଥିଲେ ବର। ଦୁଇ ପରିବାର ବରକୁ ଖୋଜିବା ପରେ ମଧ୍ୟ ବରକୁ ପାଇନଥିଲେ। କିଛି ସମୟ ଖୋଜାଖୋଜି ପରେ କନିଆଙ୍କ ପରିବାର ଜାଣିବାକୁ ପାଇଥିଲେ ଯେ ବର କେବଳ ଅଦୃଶ୍ୟ ହୋଇଯାଇନାହାନ୍ତି, ବରଂ ଜାଣିଶୁଣି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହାର କାରଣ ସେ ହିଁ କେବଳ ଜାଣିଥିଲେ। ତେଣୁ କନିଆଙ୍କ ପରିବାର ଲୋକ ଚିନ୍ତାରେ ଦେଖି ନିଶ୍ଚିତ ଭାବରେ ଆମେ କହିପାରିବା, ବର୍ତ୍ତମାନ ଯେତେବେଳେ ବର ଫେରାର ହୋଇଯାଇଛି, ମଙ୍ଗୁଳା କନ୍ୟା ବେଦିରେ ବସିଛି, ତ ସେତେବେଳେ କେତେ ଚିନ୍ତା, ବାପା ମାଆଙ୍କ ପ୍ରତି ବହୁତ ଚିନ୍ତା ଥିବ, କାରଣ କନ୍ୟା କେମିତି ବାହା ହବ, ତେଣୁ ସେମାନେ ବହୁତ ବ୍ୟସ୍ତ ହୋଇଯାଇଥିଲେ। ଏହି ପରିସ୍ଥିତିରେ ବର ପକ୍ଷରୁ ଜଣେ ଅତିଥି ପରାମର୍ଶ ଦେଇଥିଲେ କି ବରଯାତ୍ରୀକୁ ଆସିଥିବା ଆଉ ଜଣେ ଭଲ ପୁଅ ସହିତ ବିବାହ କରିଦିଅନ୍ତୁ। କନ୍ୟାଙ୍କ ପରିବାର ବରଯାତ୍ରୀରେ ଆସିଥିବା ଅତିଥିଙ୍କ ମଧ୍ୟରୁ ଜଣକୁ ବାଛିଥିଲେ ଏବଂ ପରିବାର ଲୋକଙ୍କ ସହମତିରେ ସମସ୍ତ ରୀତିନୀତି ସମ୍ପୂର୍ଣ୍ଣ କରିବାକୁ ରାଜି ହୋଇଥିଲେ। ଉକ୍ତ ସ୍ଥାନରେ ହିଁ ବିବାହ ସମ୍ପନ୍ନ ହୋଇଥିଲା। ପରେ କନିଆଙ୍କ ପରିବାର ଫେରାର ବର ଓ ତାଙ୍କ ପରିବାର ସଦସ୍ୟଙ୍କ ବିରୁଦ୍ଧରେ ପୁଲିସରେ ଅଭିଯୋଗ କରିଥିଲେ। ପୁଲିସ ଅଭିଯୁକ୍ତ ବରକୁ ଖୋଜୁଛି ବୋଲି ସୂଚନା ଦେଇଛି। ଘଟଣାଟି ଘଟିଛି ଉତ୍ତରପ୍ରଦେଶର କାନପୁରରେ। ଏକ ବିବାହ ସମାରୋହରେ ଦେଖିବାକୁ ମିଳିଛି ଏକ ଅଜବ ଘଟଣା। ଏହି ଘଟଣାଟି ମହାରାଜପୁର ଅଞ୍ଚଳରେ ବରଣମାଳା ପରେ ବର ଫେରାର ହୋଇଯିବା ପରେ କନିଆ ବରଯାତ୍ରୀଙ୍କୁ ନେଇ ମଧ୍ୟରେ ଜଣକୁ ବିବାହ କରିନେଇଛନ୍ତି। ଘଟଣା ସାମ୍ନାକୁ ଆସିବା ପରେ ଉଭୟଙ୍କୁ ନେଇ ଜୋରଧାର ଚର୍ଚ୍ଚା ଚାଲିଛି, କାରଣ ଦେଖନ୍ତୁ ବାହାଘର ସମୟରେ ଯଦି କୌଣସି କିଛି ବି ଅଲଗା କାରଣ ଅଛି କି ଆପଣ ବାହା ହେବାକୁ ଚାହୁଁନାହାନ୍ତି କି ଅଲଗା କ'ଣ ଆପଣଙ୍କର ଲଭ୍ ଆଫେୟାର ରହିଛି କି ଯେକୌଣସି ବି ପ୍ରୋବ୍ଲେମ୍ ରହୁ, ଆପଣ ପୂର୍ବରୁ ଡିସାଇଡ଼୍ କରନ୍ତୁ, କାରଣ ଝିଅ ହେଉ ବା ପୁଅ ହେଉ ଉଭୟଙ୍କ ଉପରେ ଏଇଟା ଇଫେକ୍ଟ ପଡ଼ିଥାଏ, କାରଣ ସମସ୍ତେ ଲୋକ ପାଖ ଆସିସାରିଥାନ୍ତି, ବନ୍ଧୁବାନ୍ଧବ ଆସିସାରିଥାନ୍ତି, ତ ବେଦି ଉପରୁ କାହିଁକି ଆପଣ ଏମିତିକା ଡିସିସନ୍ ନେଉଛନ୍ତି, ତା ପୂର୍ବରୁ ହିଁ ଡିସିସନ୍ ନେଇଯିବାଟା ହିଁ ମୋ ମତରେ ତ ଠିକ୍। ଆପଣଙ୍କ ମତରେ କ'ଣ ରହିଛି? ବର ଯେମିତି ପଳେଇ ଯାଇଛନ୍ତି ଅଧାରୁ ଛାଡ଼ିକି ମଙ୍ଗୁଳା କନ୍ୟାକୁ କ'ଣ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।